ସବୁମାନଙ୍କୁ ଖାଇଥିବା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ଦେଖି ଗୋଟେ ମୁଁ ହୁଡ଼ିଂ ଲେଖାନ ଭିଡ଼ିଓ କଥା ହେଇ ଦେଖାଲି ଦେଖିଲେ ଭିଡ଼ିଓ ତ ଆକ୍ଚୁଆଲି ସିଙ୍ଗିସାରା ଗୋଟେ କାନାଲ ମୋ ଠାରେ ଚାରି ପାଞ୍ଚ ଜଣ ଦୁବେଖା ନହେଲେ ତ ଡିସ୍କ୍ରିପ୍ସନ୍ ସେନ୍ତା ୟୁଟ୍ୟୁବ୍ରେ ମାନେ ଚିଲ୍କା ମାନେ ମାଣସା ରିଲ୍ସ ବାଇ ଚିଲ୍କା ଖାଗେ ଏଡିଟିଂ ଚିଲ୍କା ବାଇ ଚିଲ୍କା ଖାଗେ ଏଇନେ ଖୋଲି କହିବା ଏକା ନହେଲେ ତାର ସିଙ୍ଗ ସାଙ୍ଗ ଇନାତେ ନା ତାଙ୍କ ରିଲ୍ସ ବାଇ ହେଇ ଦେଖାଲେ ତ ଡାଇରେକ୍ଟ ଲୋକେସନ୍ ହେଲା ଦେଖା ଯାଉ ନା ତ ଫାଇନାଲ ଲୋକେସନ୍ ତଲେ ହେଇଟା ଖାନାଲେ ତ ନିଏ ଲୋକେସନ୍ଟା ବା ଲାଲତାର ଗିଆପେ ନିଏ ବା ଷ୍ଟେଜ୍ଟା ଏଇଟା ତାହେଲେ ଆଙ୍କୁ ସୁଟିଂ ଦେନେ କଲେ ଚାଲିଯିବ ଆପେ ତ ନେ ସାର୍ ତ ପୁଷବାସି ମେଳା ଟା ନେ ସାର୍ ଦୋକାନ ବଜାର କ ତ ଲାଲତାର ଗିଆପି ନିଏ କଥା ଘର କିମ୍ବା ହଳିଟା ବୁରୁଟା ଦେଖା ଯାଉ ବୁରୁଟା ହେ ଏଇଟା ଦୋକାନ ଆଜି ସୁଟିଂ ହୋଇ ତାହେଲେ ଦେଖା ପିଙ୍ଗ ନା ସାର୍ ତାହେଲେ ସୁଟିଂ ସେଣ୍ଟର ଦା ହେଲେ ହିରୋ ନି ହେଲେ କ୍ୟାମେରାମ୍ୟାନ ପର ଜୋର ସୁର ସେଠି ସେନ୍ତା ହେଲେ ଆବୁ ଗପା ଥିଲେ ନା ମେନ୍ କ'ଣ ସର୍ଟ ଆର୍ ସର୍ଟ ଗେକା ଆପେ ଧାଡ଼ି ତମେ ପଚାଶ ଥର ଲୋକ ତମେ ହୋଇଦାର ତ ଆପଣ ଆଙ୍କା ଷ୍ଟେପ୍ ବା କାଇଦି ଧାଡ଼ିବ ଆପଣ ବା ଡ୍ୟାନ୍ସ ଟ୍ୟୁଟୋରିଆଲ୍ କା ହୋଇଯିବ ମାନେ ଆପଣ ପୁରା ଷ୍ଟ୍ରଙ୍ଗ ମ୍ୟାନ୍ ମାନେ ହୁଡ଼ିବ ମାନେ ମୁଭିଂ କାମ ହଳମ ତ ହେଲେ ହିରୋଟା କି ବାହା ପଳାନ୍ତ ନା ମୋ ସାଥେ ତାହେଲେ ବାରିଏ ସୁଟ୍ ସେମିତି ତା ଭିଡ଼ିଓ ନେଶା ଆରମ୍ଭ ହେଲେ ହିରୋଟା ନି ନି କ୍ୟାମେରାମ୍ୟାନ୍ ନେଶା ଆରେ ହେଉକି ନି ତାହେଲେ ହିରୋଟା ନି କ୍ୟାମେରାମ୍ୟାନ୍ ନେଇ ଆତେ ଇଦିଓ ତା ନା ତ ନାମିନ କଣ୍ଟାକ୍ଟ ଆହୁରି ଓକେ ଜୋର ସୋର ସୁଟିଂ ଥାଏ ସେନ୍ତା ଦା ତ ଫାଇନାଲି ସର୍ଟ କକେ ଖାତାଲେ ଆମେ ଦେଖ ବହୁତ ଲେଟ୍ରେ ଯାଇ ତାର ସାର୍ ଦେଖା ଯେ ମୋବାଇଲ କ୍ୟାମେରା ଅଣଜାଲ ତ ଷ୍ଟେପ୍ କହୁକି ଆତାର ତା ନା ହେଲେ ହିରୋକୁ ଆକ ବାଇ ଧାଡ଼ି ତାଙ୍କ ତ ବହୁତ ଲେଟ୍ରେ ଯାଇ ବାଇକ ନା ତାହେଲେ ହେଲେ ଆବୁ ନା ଚ୍ୟାନେଲ କର ହେଇଯିବ ନା ଲିଙ୍କ କମିଂ ନା ସାଧାରଣ କାଜି ଦେଖା ତାର ଆବୁ ଫିଲ୍ମ ବାଲା ମାନେ ଆକୁ ଯେ ବାରମ୍ବାର ମୁଁ ଟାଇପ୍ କରିଦିଏ ଆର୍ ସାର୍ ଦେଖା ଯେ ମୋବାଇଲ କ୍ୟାମେରାରେ ହେଉକି କ୍ୟାମେରା ଅଣଜାଲ ଷ୍ଟେପ୍ ପୁରା ଆତାର ତା ନା ଆପେ ଆକାର ନିଜେ କ୍ୟାମେରା ଅନ୍ କାତେ ତାର ଚେଷ୍ଟା କେପେ ଚିଲ୍କାଟ ହେଉଥିଲା ତ ତିହିଁରେ ଭିଡ଼ିଓ ତ ନେଇକି ତାଇ ତାହେଲେ ଲେଖି ଭିଡ଼ିଓ ଦେଖା ହେଉଛି ମାତ୍ର।